ଗୋଟେ ନଘା ଗୀତ ନଗେଇଲ। ଗୋଟେ ଓଡ଼ିଆ ଗୀତ ଲଗେଇଦବା ଆଉ। ଓଡ଼ିଆ ଗୀତ କିଛି ଜାଣିଛ? ଖାଲି ଓଡ଼ିଆ ଗୀତ। ଓଡ଼ିଆରେ କିଛି ଗୀତ ଟିକେ ଅଛି, ସେଟା ଆମର ଉଡ଼ି ଉଡ଼ି ବିମାନରେ ଯିବା ଜହ୍ନ ଯାଇକି ବୁଲି ଆଇବା କିଛି ଯାହା ତାର ହେଇଥିବ ଶୁଣି ନାହିଁ ଭଲସେ। ବେ ତମେ ଯଦି ଉଡ଼ିକି ବିମାନରେ ପଳେଇଥାଲ ତାହେଲେ ଚନ୍ଦ୍ରଯାନ ଠିକ କାହିଁ କଲେ ସେ? ତମେ ତ 2 ଜଣ ଯାଇକି ବୁଲି ବୁଲାକି ପତା ଖେଳି ଦେଇକି ଜହ୍ନ ପୃଷ୍ଠରେ ପଳେଇ ଆସିଥାନ୍ତ। ସିଏ ଛାଡ, ତାକୁ ବି ଛାଡ଼ିଦେନି ମୁଁ। ତାପରେ ସେ ଆଉ ଟିକେ ଗୀତ ଧୀରେ ଧୀରେ ଆସିଲୁ ସପନରେ ବସିଲୁ ତ ଜୁର ଜୁର ଯାଇକି ମନା କରିଥିଲା। କିଏ ସକାଳଟା ମୋର ସ୍ୱପ୍ନରେ ଯାଇ ବସେ। ସ୍ୱପ୍ନରେ ତ କେହି ବସୁନି। ତୁ ଚେୟାରରେ ବସିଲୁନି, ସ୍ୱପ୍ନରେ କାହିଁ ବସୁଥିଲୁ ଯାଇକି?